ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ରହୁଛି, ଯେମିତି କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ପଶ୍ଚିମ ଓଡ଼ିଶା, ତା ସହିତ ତାର ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ଯେମିତି ଅନୁଗୁଳ, ଢେଙ୍କାନାଳ, ତା ସହିତ କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଏ କଳାହାଣ୍ଡି, ବଲାଙ୍ଗୀର, ଏସବୁ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ ଏବଂ ଆସନ୍ତାକାଲି ମଧ୍ୟ ଏଇ ଯେଉଁ ପ୍ରଭାବ ରହିବ 2-3 ଦିନ ପର୍ଯ୍ୟନ୍ତ ଏହି ପ୍ରକାର ପାଗ ଲାଗି ରହିବ ବୋଲି ଆକଳନ ଜାରି କରେ। ତେଣୁ ବର୍ଷା ତ ରହୁଛି, ବର୍ଷାର ପରିମାଣ ଯଥେଷ୍ଟ ହ୍ରାସ ପାଇଛି, ବିସ୍ତୃତି ମଧ୍ୟ ହ୍ରାସ ପାଇଛି, କିନ୍ତୁ ବର୍ତ୍ତମାନ ଯେଉଁ ଆମର ମୌସୁମୀ ଅପସାରଣ ପାଇଁ ମୁଖ୍ୟତଃ ଭାବରେ ଭାରତର ଯେଉଁ ଉତ୍ତର ପଶ୍ଚିମ ଭାଗରୁ ଯେଉଁଟା 20 ତାରିଖରୁ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ପରବର୍ତ୍ତୀ ସମୟରେ 2-4-5 ଦିନ ପରେ ପୁଣି ସକ୍ରିୟ ଥିଲା ଏବଂ ବର୍ଷା ପ୍ରଭାବରେ ତାହା ପ୍ରକ୍ରିୟା ସକ୍ରିୟ ହୋଇପାରୁନଥିଲା। କିନ୍ତୁ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଯେଉଁ ମଧ୍ୟଭାଗ ରହୁଛି କେନ୍ଦ୍ରୀୟ ଅଞ୍ଚଳ, ଯେଉଁଟାକି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ତା ଛଡ଼ା ଆମର ଛତିଶଗଡ଼ ଆଖପାଖ ଅଞ୍ଚଳ ଏବଂ ମହାରାଷ୍ଟ୍ରର କିଛି ଅଞ୍ଚଳ, ଏସବୁ ଅଞ୍ଚଳରୁ ମୌସୁମୀ ଅପସାରଣ ପାଇଁ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ରହିଛି, ଅନୁକୂଳ ରହିଛି। ଆଗାମୀ 4-5 ଦିନ ମଧ୍ୟରେ ଏହି ଅଞ୍ଚଳରୁ ମୌସୁମୀ ଅପସାରଣ ହେବ। ଓଡ଼ିଶାରେ ବର୍ତ୍ତମାନ ଯେହେତୁ ଜଳୀୟ ବାଷ୍ପର ମାତ୍ରା ଯଥେଷ୍ଟ ଅଧିକ ରହୁଛି, ତେଣୁ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ରହୁଛି, ଯେତେବେଳେ ଆମର ଉତ୍ତର ପଶ୍ଚିମ ତଥା ଉତ୍ତର ଦୁର୍ଗରୁ ଶୁଷ୍କ ବାୟୁ ପ୍ରବାହିତ ହେବ ରାଜ୍ୟ ମଧ୍ୟକୁ। ଏଇ ଯେଉଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାରେ ଆପଣଙ୍କର ବ୍ରେକ୍ ଲାଗିବାର ସମ୍ଭାବନା ରହୁଛି, ତାପରେ ବିଧିବଦ୍ଧ ଭାବେ ଆମେ ଏ ଯେଉଁ ମୌସୁମୀ ଅପସାରଣ ପାଇଁ ଆକଳନ ପାଇଁ ମଧ୍ୟ ଜାରି କରିବାର ସମ୍ଭାବନା ରହୁଛି। ବର୍ଷା ମଧ୍ୟ ଅନୁଭୂତ ହେବ, ହାଲୁକାରୁ ମଧ୍ୟମ ଧରଣର ବର୍ଷା, କିନ୍ତୁ ମୁଖ୍ୟତଃ ଭାବରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ତେଣୁ ବର୍ଷାର ବିଶେଷ ପ୍ରଭାବ ରହିବ ନାହିଁ ବୋଲି ଯାହା ଆକଳନ କରାଯାଇଛି, ଏବଂ ଯେଉଁ 2-3 ଦିନ ପୂର୍ବରୁ ଯେଉଁ ପ୍ରକାର ବର୍ଷା ହେଉଥିଲା, ଘୂର୍ଣ୍ଣିବଳୟ ତଥା ଲଘୁଚାପ ପ୍ରଭାବରେ ଯେଉଁ ପ୍ରକାର ବର୍ଷା ହେଉଥିଲା, ସେଥିରେ ଯଥେଷ୍ଟ ପରିମାଣରେ ବର୍ଷା ବର୍ତ୍ତମାନ ହ୍ରାସ ହୋଇଛି, ଏବଂ ଏହି ପ୍ରକାର ପାଗ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।